ଜାତୀୟ କଂଗ୍ରେସ ଦଳର ସଭାନେତ୍ରୀ ୟୁପିରେ ଚେୟାରପର୍ସନ ସୋନିଆ ଗାନ୍ଧୀଙ୍କୁ ବ୍ୟବହାର ପ୍ରଦର୍ଶନ କରିଛନ୍ତି ଟେଲିଭିଜନ ମାଧ୍ୟମରେ କର୍ତ୍ତବ୍ୟ କରି ଜଣେ ଭାରତୀୟ ନାରୀଙ୍କୁ ଯେପରି ଅପମାନ କରାଯାଇଛି ତା ପାଇଁ ଆମେ ବିଭିନ୍ନ ଥାନାରେ ଅର୍ଣ୍ଣବ ଗୋସ୍ୱାମୀଙ୍କ ନାମରେ ଏଫଆଇଆର ଲଜ୍ କରାହୋଇଛି। ଆମେ ଗୋଟେ କମ୍ପ୍ଲେନ୍ ପିଟିସନ ଡିଜିଙ୍କ ପାଖକୁ ଦେବାକୁ ଆସିଥିଲୁ ଯେ ସବୁକୁ ମିଶାଇ ଗୋଟେ କେସ୍ ରୁଜୁ କରାଯାଉ ଏବଂ ସମନ କରାଯାଉ। ଅର୍ଣ୍ଣବ ଗୋସ୍ୱାମୀ ବି ସମଝନା ଚାହିଏ ଇଏ ଗଣତନ୍ତ୍ର ରାଷ୍ଟ୍ର ହେ ଏକ ସରକାର ହମେଶା ରହେଗା ନାହିଁ ये साइकिल घूम रहा है। आज किसी की सरकार है तो कल किसी का सरकार आएगा। जिस तरह उन्होंने अपमानित किया है श्रीमती सोनिया गांधी जी को, इसको लेके सारे देश में आग लगी हुई है। तुरंत अर्णव गोस्वामी को गिरफ्त करने हमें दाबी करी छु एवं नारे मुकदमा करने हमें दाबी कर।